ଦେଖନ୍ତୁ, ସରକାର ଯଦି ଚାହିଁବେ ତାହେଲେ ଏବେ ଯଦି ସରକାର ଚାହିଁବେ ସନ୍ଧ୍ୟା ବେଳକୁ ଏଇଟା ପୂରଣ ହୋଇପାରିବ, କିନ୍ତୁ ସେଇଟା ସରକାରଙ୍କର ଗୋଟେ ରାଜନୈତିକ ଇଚ୍ଛା ଶକ୍ତି ରହିବା ଦରକାର। ସବୁଠୁ ବଡ଼ କଥା ହେଉଛି ଏ ଯେଉଁ ଚୁକ୍ତିଭିତ୍ତିଙ୍କ କର୍ମଚାରୀମାନଙ୍କର ସମସ୍ୟା ଆଜିର ନୁହେଁ, ବହୁତ ଦିନ ଧରିକରି ସେମାନେ ଆନ୍ଦୋଳନ କରିକି ଆସୁଛନ୍ତି ଏବଂ ଗୋଟେ ମେସେଜ ସରକାରଙ୍କୁ ସବୁବେଳେ ଦେବାକୁ ଚାହିଁଛନ୍ତି ସେମାନେ, ଯେଉଁ ଏଇ ଯେଉଁ ଡିସ୍କ୍ରେପାନ୍ସିଟା ରହୁଛି, ଏଇ ଯେଉଁ ଆନୋମାଲି ବା ଆପଣଙ୍କର ଯେଉଁ ତାରତମ୍ୟ ରହୁଛି ବା ଆପଣଙ୍କର ବେସଙ୍ଗତି ରହୁଛି, ଏଇଟା ଦିସ୍ ଇଜ୍ କିଲିଂ ଦି ସ୍ପିରିଟ୍ ଅଫ୍ କଣ୍ଟ୍ରାକ୍ଚୁଆଲ୍ ୱାର୍କର୍ସ ଟୁ ୱାର୍କ ଇନ୍ ଟାଣ୍ଡେମ୍ ୱିଥ୍ ଦେୟାର କାଉଣ୍ଟର ପାର୍ଟସ୍। ତାଙ୍କର ଯେଉଁମାନେ ରହୁଛନ୍ତି, ତାଙ୍କର ଧରନ୍ତୁ ସମାନ କାର୍ଯ୍ୟ କରୁଥିବେ, ମାନେ ରାମ କରୁଥିବ ସମାନ କାର୍ଯ୍ୟ ହରି କରୁଥିବ, ହରି ସେଠି ଆପଣଙ୍କର ପର୍ମାନେଣ୍ଟ ଏମ୍ପ୍ଲୟ, ରାମ ସେଠି ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ଏକା କାମ କରୁଛନ୍ତି। ଏବଂ ଆମେ ବି ଯାହା ଦେଖିଲେ କେତେଟା କ୍ଷେତ୍ରରେ ଦେଖିଲେ ଆପଣଙ୍କ କୋଭିଡ୍ ସମୟରେ ଇତ୍ୟାଦିରେ ଦେଖିଲେ କଣ୍ଟ୍ରାକ୍ଚୁଆଲ୍ ୱାର୍କର୍ସ ଦେୱାର ଏକ୍ସପେକ୍ଟେଡ୍ ଟୁ ଡେଲିଭର ମୋର, ବହୁତ କିଛି କାମ କରିବାକୁ ଥିଲା ଏବଂ ସେମାନଙ୍କ କାର୍ଯ୍ୟ ବି ବହୁତ ଭଲ ପ୍ରଦର୍ଶନ କରିଥିଲେ। କିନ୍ତୁ ସେଠି ଯେତେବେଳେ ଏଭଳିଆ ଅସଙ୍ଗତି ରହିବ, ତାଙ୍କ ଭିତରେ କେଉଁଠି ସେ ଇଚ୍ଛାଶକ୍ତି ଆସିବ, କେଉଁଠି ସେ ସ୍ପୃହା ଆସିବ, କେଉଁଠି ତାଙ୍କ ଭିତରେ ସେ ଆନ୍ତରିକତା ବା ନିଷ୍ଠା ଆସିବ, ସେ ତାକୁ କାମ କରିବେ। ଯେତେବେଳେ ତାଙ୍କର ନିଷ୍ଠା ନ ଆସିବ, ଆନ୍ତରିକତା ନ ଆସିବ, କାମରେ ଆଫେକ୍ଟ, କାମ ନିଶ୍ଚିତ ଆଫେକ୍ଟେଡ୍ ହେବ। କିନ୍ତୁ ଥ୍ୟାଙ୍କସ୍ ଟୁ କଣ୍ଟ୍ରାକ୍ଚୁଆଲ୍ ଏମ୍ପ୍ଲୟିଜ୍, ଦେ ହାଭ୍ ନେଭର ଆଲାଉଡ୍, ଏଇ ଯେଉଁ ତାଙ୍କର ଡେପ୍ରିଭେସନ୍ଟା, ତାଙ୍କର ଅଭାବ ବୋଧକୁ ସେ କେବେ ଆଲାଉ କରୁନାହାନ୍ତି ତାଙ୍କ କାମ ଉପରେ ଇମ୍ପାକ୍ଟ ପଡ଼ୁ ବୋଲି। ସରକାର ବହୁ ମାନେ ବିଭିନ୍ନ ଜାଗାରେ ସ୍ୱୀକାର ବି କରିଛନ୍ତି, ସକାଳେ ଚାହିଁଲେ ସନ୍ଧ୍ୟାରେ ପରିବର୍ତ୍ତନ ହୋଇଯିବ, କିନ୍ତୁ 18 ମସିହାର 18 ମସିହାର ଚାହୁଁଛନ୍ତି ହେଉନାହିଁ ନା, ସରକାରଙ୍କ ସେ ଆନ୍ତରିକତା ନାହିଁ। ଏଇଥିପାଇଁ ମୁଁ କହୁଛି ତାର ଆଧାର ଅଛି। ଆପଣ କହୁଛନ୍ତି ଆପଣଙ୍କର ଇକୋନୋମି ଇଜ୍ ଭେରି ଷ୍ଟ୍ରଙ୍ଗ, ଆପଣଙ୍କର ୟୁ ଆର୍ ଗ୍ରୋଇଂ ଆଟ୍ 10.1% ଆପଣଙ୍କର GDP ରହୁଛି, 10.1% ଆପଣଙ୍କ ଅଭିବୃଦ୍ଧି ଆପଣ ଦେଖାଉଛନ୍ତି ରେକର୍ଡ଼ରେ, ଏବଂ ଆପଣ କହୁଛନ୍ତି ଯେ ମାନେ ନିଜକୁ ଶୋ କେସ୍ କରୁଛନ୍ତି, ୟୁ ଆର୍ ଏ ପରଫର୍ମିଂ ଷ୍ଟେଟ୍ ଇନ୍ କମ୍ପାରିଜନ୍ ଟୁ ଅଦର ଷ୍ଟେଟ୍, ସବୁ ପାରାମିଟରରେ ଆପଣ ଉପରକୁ ଯାଉଛନ୍ତି, ତ କାହିଁକି ଆପଣଙ୍କର କଣ୍ଟ୍ରାକ୍ଟ ଏଇଭଳିଆ ଗୋଟେ ଆପଣ ଅସଙ୍ଗତି ରଖିଛନ୍ତି ବ୍ୟବସ୍ଥା ଭିତରେ, ଯେଉଁଟାକ ସରକାର ଯଦି ବୁଝିବାକୁ ଚେଷ୍ଟା କରିବେ ଇନ୍ ଏ ୱେ ତାଙ୍କର ଯେଉଁ ଗଭର୍ନାନ୍ସର ବା ପବ୍ଲିକ ସର୍ଭିସେସର ଯେଉଁ ଡେଲିଭରି ମାନେ ରେଟ୍କୁ ସିଏ ନିଜେ ହାମ୍ପର କରିବାକୁ ଚେଷ୍ଟା କରୁଛନ୍ତି।